ଉଭୟ ଗ୍ରାମ ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଖୁଣ୍ଟୁଣି ଥାନା ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଖୁଣ୍ଟିଆ ଅନ୍ୟ ପକ୍ଷର ହାତବାରିଶି ସାଜି ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। କଣ୍ଡରେ ଗ୍ରାମ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ନାମରେ ଦୁଇଟି ମିଥ୍ୟା କେସ୍ କରି ହଇରାଣ କରିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଖୁଣ୍ଟୁଣି ଥାନା ଅଧିକାରୀଙ୍କର ଏଭଳି ଏପରି ଜୁଲମ ନୀତି ଯୋଗୁଁ ଦୁଇ ଗ୍ରାମ ପଞ୍ଚାୟତରେ ଅଶାନ୍ତି ସୃଷ୍ଟି ହୋଇଛି। ଏହି ଦୁଇ ଗ୍ରାମ ପଞ୍ଚାୟତରେ ଶାନ୍ତି ସ୍ଥିର ଅବସ୍ଥା ସୃଷ୍ଟି କରିବା ତଥା ସାମ୍ବିଧାନିକ ଅଧିକାର ସୁରକ୍ଷା ପ୍ରଦାନ ନିମନ୍ତେ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ବଦଳି କରିବା ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସ୍ଥାନୀୟ ତହସିଲଦାର ଓ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଧାରଣାରେ ବସି ରହିଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।